ପୂଜା କରିବା ସମୟରେ ହାଇ ଆସିବା, ଦୀପ ଲିଭିଯିବା, ଫୁଲ ତଳେ ପଡ଼ିବା ଇତ୍ୟାଦିର କ'ଣ ହୋଇଥାଏ ସଂକେତ? ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଅନେକ ସମୟରେ ଦେଖିଥିବେ ଯେ ପୂଜା କରିବା ସମୟରେ ଆଳସ୍ୟ ଆସିଥାଏ, ଫୁଲ ତଳେ ପଡ଼ିଯାଏ, ପୂଜା କରିବା ସମୟରେ ଦୀପ ଲିଭିଯାଏ ଏବଂ ପୂଜା କରିବା ସମୟରେ ଧୂପକାଠିର ଧୂଆଁ ଓ ଦୀପର ନିଆଁ ଆବଶ୍ୟକତା ଠାରୁ ଅଧିକ ଉପରକୁ ଉଠିଥାଏ। ତେବେ ଏହା କେଉଁ ସଂକେତ ହୋଇଥାଏ? ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପୂଜା କରିବା ସମୟରେ ଘଟୁଥିବା ଏପରି କିଛି ସଂକେତ ବିଷୟରେ ଏବଂ ଏହା ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇଥାଏ। ଆସନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଚାହୁଁଛନ୍ତି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହୁ, ତେବେ ଏହି ଭିଡ଼ିଓଟିକୁ ଦୟାକରି ଗୋଟେ ଲାଇକ୍ କରି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜୟ ମାତା ଲକ୍ଷ୍ମୀ ବୋଲି ନିଶ୍ଚିତ ଲେଖନ୍ତୁ। ଦର୍ଶକ ବନ୍ଧୁ, ପୂଜାପାଠ କଲେ ଆମ ଜୀବନକୁ ଏକ ଅଦ୍ଭୁତ ଶାନ୍ତି ମିଳିଥାଏ। ଆପଣମାନେ ସମସ୍ତେ ଏହା ଅନୁଭବ କରିଥିବେ। ନିଶ୍ଚୟ ଆମେ ଆମର ମନର ଅଶାନ୍ତିକୁ ଦୂର କରିବା ପାଇଁ ଧ୍ୟାନ ଏବଂ ପୂଜା କରିଥାଉ। ଭଗବାନଙ୍କୁ ପୂଜା କଲେ ଆମକୁ ଭଗବାନଙ୍କ କୃପା ପ୍ରାପ୍ତ ହୋଇଥାଏ ଏବଂ ଆମ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। କିନ୍ତୁ ଆପଣ ଜାଣନ୍ତି କି ପୂଜା କରିବା ସମୟରେ ଭଗବାନ ଆପଣଙ୍କୁ ତାଙ୍କ ଦିବ୍ୟ ଶକ୍ତି ଦ୍ୱାରା କିଛି ସଂକେତ ଦେଇଥାନ୍ତି। ଯେତେବେଳେ ଆମେ ପୂଜା କରିଥାଉ, ସେତେବେଳେ ଏକ ବିଶେଷ ଶକ୍ତି ଆମ ଚାରିପାଖରେ ଘେରି ରହିଥାଏ ଏବଂ ସେହି ଶକ୍ତି ମାଧ୍ୟମରେ ଭଗବାନଙ୍କ ସହ ଆମର କନେକ୍ସନ୍ ହୋଇଥାଏ। ଦର୍ଶକ ବନ୍ଧୁ, ଯେତେବେଳେ ଜଣେ ବ୍ୟକ୍ତି ଆନ୍ତରିକ ଭକ୍ତି ଭାବରେ ଓ ପବିତ୍ର ମନରେ ଓ ସ୍ୱଚ୍ଛ ହୃଦୟରେ ପୂଜା ଅର୍ଚ୍ଚନା କରନ୍ତି, ତେବେ ଶରୀର ଓ ମନ ଶୁଦ୍ଧ ହୋଇଥାଏ ଏବଂ ମନରେ ସକାରାତ୍ମକ ଚିନ୍ତା ଆସିଥାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ସେହି ଦିବ୍ୟ ଶକ୍ତି ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଯଦି ପୂଜା କରିବା ସମୟରେ ଆଖିରେ ଲୁହ ଆସିଥାଏ, ତେବେ ଭଗବାନ ତାଙ୍କ ଦିବ୍ୟ ଶକ୍ତି ଦ୍ୱାରା ଆପଣଙ୍କୁ କିଛି ସଂକେତ ଦେଉଛନ୍ତି। ଯେତେବେଳେ ଆପଣଙ୍କ ଅନ୍ତରରୁ ଓ ହୃଦୟରୁ ଭଗବାନଙ୍କ ପ୍ରତି ଭକ୍ତିଭାବ ଆସିଥାଏ ଏବଂ ଭଗବାନଙ୍କ ସହ ଆମର ସଂଯୋଗ ହୋଇଥାଏ ଓ ଆମ ଆଖିରୁ ଲୁହ ଆସିଥାଏ, ଏହାର ଅର୍ଥ ହେଉଛି ଆପଣଙ୍କର ପୂଜା ଓ ପ୍ରାର୍ଥନା ଭଗବାନଙ୍କ ନିକଟରେ ପହଞ୍ଚିଛି ଓ ଭଗବାନଙ୍କ ସହ ଆପଣଙ୍କର କନେକ୍ସନ୍ ହୋଇଛି ଏବଂ ଆପଣଙ୍କ ପୂଜା ସଫଳ ହୋଇଛି। ବେଳେବେଳେ କାନ୍ଦିବା ମଧ୍ୟ ଆମ ଶରୀରର ନକାରାତ୍ମକ ଶକ୍ତି କାରଣରୁ ଆସିଥାଏ କିମ୍ବା ଚାରିଆଡ଼େ ଆମ ସହ ଘଟିଥିବା ଘଟଣା ଯାହା ଆମର ପୂଜା କରୁଥିବା ସମୟରେ ବାଧାପ୍ରାପ୍ତ ହୋଇଥାଏ। ଏହି କାରଣରୁ ପୂଜାରେ ଏକାଗ୍ରତା ହୁଏ ନାହିଁ। ସେତେବେଳେ ବୁଝିଯିବେ ଯେ ଆପଣଙ୍କ ଚତୁଃପାର୍ଶ୍ୱରେ କୌଣସି ନକାରାତ୍ମକ ଶକ୍ତି ରହିଛି ଏବଂ ଏହା ଆପଣଙ୍କ ଉପରେ ପ୍ରଭାବ ପକାଉଛି। ଦର୍ଶକ ବନ୍ଧୁ, ଏପରି ଏକ ସଂକେତ ହେଉଛି ପୂଜା କରିବା ସମୟରେ ଆଳସ୍ୟ ଆସିବା। ଆଳସ୍ୟ କାରଣରୁ ହାଇ ଆସିଥାଏ ଓ ନିଦୁଆ ନିଦୁଆ ଲାଗିଥାଏ। ଆଳସ୍ୟର ପ୍ରଥମ କାରଣ ହେଲା ଯେହେତୁ ଆମେ ସକାଳୁ ଉଠୁଥାନ୍ତି, ବେଳେବେଳେ ଆମର ନିଦ ପୂରା ହୋଇନଥାଏ। ଅନେକ ଥର ଆମେ ମନରେ କିଛି ଦୁଶ୍ଚିନ୍ତା ରଖିଥାନ୍ତି। ଆପଣ ଯଦି ନିଜ କାମ ପ୍ରେସରରେ ପୂଜା କରୁଛନ୍ତି କିମ୍ବା ବ୍ୟସ୍ତ ବିବ୍ରତରେ ପୂଜା କରୁଛନ୍ତି, ମନରେ ସକାରାତ୍ମକ ଚିନ୍ତା ଆସିଥାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ସେହି ଦିବ୍ୟ ଶକ୍ତି ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଯଦି ପୂଜା କରିବା ସମୟରେ ଆଖିରୁ ଲୁହ ଆସୁଥାଏ, ତେବେ ଭଗବାନ ତାଙ୍କ ଦିବ୍ୟ ଶକ୍ତି ଦ୍ୱାରା ଆପଣଙ୍କୁ କିଛି ସଂକେତ ଦେଉଛନ୍ତି। ଯେତେବେଳେ ଆପଣଙ୍କ ଅନ୍ତରରୁ ଓ ହୃଦୟରୁ ଭଗବାନଙ୍କ ପ୍ରତି ଭକ୍ତିଭାବ ଆସିଥାଏ ଏବଂ ଭଗବାନଙ୍କ ସହ ଆମର ସଂଯୋଗ ହୋଇଥାଏ ଓ ଆମ ଆଖିରୁ ଲୁହ ଆସିଥାଏ, ଏହାର ଅର୍ଥ ହେଉଛି ଆପଣଙ୍କର ପୂଜା ଓ ପ୍ରାର୍ଥନା ଭଗବାନଙ୍କ ନିକଟରେ ପହଞ୍ଚୁଛି ଓ ଭଗବାନଙ୍କ ସହ ଆପଣଙ୍କର କନେକ୍ସନ୍ ହୋଇଛି ଏବଂ ଆପଣଙ୍କ ପୂଜା ସଫଳ ହୋଇଛି।
ବେଳେବେଳେ କାନ୍ଦିବା ମଧ୍ୟ ଆମ ଶରୀରର ନକାରାତ୍ମକ ଶକ୍ତି କାରଣରୁ ଆସିଥାଏ, କିମ୍ବା ଚାରିଆଡ଼େ ଆମ ସହ ଘଟିଥିବା ଘଟଣା ଯାହା ଆମର ପୂଜା କରୁଥିବା ସମୟରେ ବାଧାପ୍ରାପ୍ତ ହୋଇଥାଏ। ଏହି କାରଣରୁ ପୂଜାରେ ଏକାଗ୍ରତା ହୁଏ ନାହିଁ। ସେତେବେଳେ ବୁଝିଯିବେ ଯେ ଆପଣଙ୍କ ଚତୁଃପାର୍ଶ୍ୱରେ କୌଣସି ନକାରାତ୍ମକ ଶକ୍ତି ରହିଛି ଏବଂ ଏହା ଆପଣଙ୍କ ଉପରେ ପ୍ରଭାବ ପକାଉଛି। ଏପରି ଏକ ସଂକେତ ହେଉଛି ପୂଜା କରିବା ସମୟରେ ଆଳସ୍ୟ ଆସିବା। ଆଳସ୍ୟ କାରଣରୁ ହାଇ ଆସିଥାଏ ଓ ନିଦୁଆ ନିଦୁଆ ଲାଗିଥାଏ। ଆଳସ୍ୟର ପ୍ରଥମ କାରଣ ହେଲା ଯେହେତୁ ଆମେ ସକାଳୁ ଉଠିଥାନ୍ତି, ଆମର ନିଦ ପୂରା ହୋଇନଥାଏ। ଅନେକ ଥର ଆମେ ମନରେ କିଛି ଦୁଶ୍ଚିନ୍ତା ରହିଥାଏ। ଆପଣ ଯଦି ନିଜ କାମ ପ୍ରେସରରେ ପୂଜା କରୁଛନ୍ତି କିମ୍ବା ବ୍ୟସ୍ତ ବିବ୍ରତ ହୋଇ ପୂଜା କରୁଛନ୍ତି, ତାହେଲେ ହାଇ ଆସିବାର ସମ୍ଭାବନା ରହିଛି ଏବଂ ପୂଜା ସମୟରେ ଆପଣଙ୍କ ଚାରିପାଖରେ ଥିବା ନକାରାତ୍ମକ ଶକ୍ତି ଆପଣଙ୍କ ଆତ୍ମାକୁ ଶୁଦ୍ଧ ହେବାକୁ ଦିଏ ନାହିଁ। ଆମ ଚାରିପାଖରେ ଘଟୁଥିବା ସମସ୍ୟା ଓ ଦୁଃଖଦ ପରିସ୍ଥିତିର କାରଣରୁ ମନରେ ଏକାଗ୍ରତା ଆସେ ନାହିଁ। ଏହିପରି ଭାବରେ ପୂଜା ଅର୍ଚ୍ଚନା କରିବା ଉଚିତ ନୁହେଁ। ଆପଣ ଏହା ମଧ୍ୟ ମନେ ରଖିବା ଉଚିତ ଯେ ପୂଜା କରିବା ସମୟରେ ଛିଙ୍କିବା ଉଚିତ ନୁହେଁ, କାରଣ ଏହା ଆପଣଙ୍କୁ ଅଶୁଦ୍ଧି କରିଦିଏ। ପୂଜା କରିବା ସମୟରେ ଯଦି ଆପଣ ଛିଙ୍କି ଦିଅନ୍ତି, ତେବେ ତୁରନ୍ତ ହାତ ପାଦ ଧୋଇ ପୂଜା କରିବା ଦରକାର। ଭଗବାନଙ୍କୁ ପୂଜା କରୁଥିବା ସମୟରେ ତାଙ୍କୁ ଅର୍ପଣ କରୁଥିବା ଫୁଲ ବେଳେବେଳେ ତଳେ ପଡ଼ିଯାଏ। ଯଦି ଏହିପରି ହୁଏ, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଅନେକ ଥର କିଛି ମନସ୍କାମନା ରଖି ଆମେମାନେ ପୂଜା କରିଥାଉ। ଏମିତିରେ ପୂଜା ଫୁଲ ତଳେ ପଡ଼ିବାର ଅର୍ଥ ହେଲା ଭଗବାନ ଆପଣଙ୍କୁ ଶୁଭ ସଂକେତ ଦେଉଛନ୍ତି। ଯଦି ଆପଣଙ୍କ ସହ ଏମିତି ହେଉଛି, ତେବେ ବୁଝିଯିବେ ଯେ ଆପଣଙ୍କ ଇଚ୍ଛା ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁସାରେ ପୂଜା କରିବା ସମୟରେ ଦୀପ ଲିଭିଯିବା ଅଶୁଭ ହୋଇଥାଏ। ଯଦି କୌଣସି କାରଣରୁ ଦୀପ ଲିଭିଯାଏ, ତେବେ ଏହା ବିଶ୍ୱାସ କରାଯାଏ ଯେ ଯେଉଁ କାର୍ଯ୍ୟ ନେଇ ପୂଜା କରୁଛନ୍ତି, ସେହି କାର୍ଯ୍ୟରେ କିଛି ବାଧା ରହିଛି। ଆଳତି କରିବା ସମୟରେ ଯଦି ଦୀପ ଲିଭିଯାଏ, ତେବେ ଭଗବାନଙ୍କୁ କ୍ଷମା ମାଗି ପୁଣି ଥରେ ଦୀପ ଜାଳି ଆଳତି କରିବା ଉଚିତ। ଭଗବାନଙ୍କୁ ପୂଜା କରୁଥିବା ସମୟରେ ଯଦି ଦୀପ ଅଧିକ ପ୍ରଜ୍ୱଳିତ ହୁଏ କିମ୍ବା ଅଧିକ ଜଳି ଉପରକୁ ଉଠିଥାଏ, ତେବେ ଏହାର ଅର୍ଥ ହେଉଛି ଯେ ଆପଣଙ୍କର ପ୍ରାର୍ଥନା ଈଶ୍ୱରଙ୍କ ପାଖରେ ପହଞ୍ଚିଛି। ଧୂପକାଠିରୁ ବାହାରୁଥିବା ଧୂଆଁ ପ୍ରଭୁଙ୍କ ମୁଖ ଆଡ଼କୁ ଯାଇ କିମ୍ବା ଓଁ ପ୍ରକାର ଚିତ୍ର ସୃଷ୍ଟି ହୁଏ, ତେବେ ଏହା ଭଗବାନଙ୍କ କୃପା ପାଇବାର ସଂକେତ ହୋଇଥାଏ। ଯଦି ଆପଣ ପୂଜା କରିବାକୁ ଯାଉଛନ୍ତି ଏବଂ ଧୂପକାଠି ଲଗାଇବା ପୂର୍ବରୁ ଘର ସୁଗନ୍ଧମୟ ହୋଇଯାଏ, ତେବେ ଏହା ଈଶ୍ୱରଙ୍କ କୃପା ପ୍ରାପ୍ତିର ସଂକେତ ହୋଇଥାଏ। ଘରେ ଯଦି ଆଳତି ସମୟରେ ଆପଣ ଘଣ୍ଟିର ଶବ୍ଦ ଶୁଣନ୍ତି ଏବଂ ପୂଜାପାଠ କିମ୍ବା ଆଳତି ସମୟରେ କେହି ବ୍ରାହ୍ମଣ କିମ୍ବା ଭିକାରୀ ଆସନ୍ତି, ତେବେ ଏହା ମଧ୍ୟ ଭଗବାନଙ୍କ ସଂକେତ ହୋଇଥାଏ। ସେହିପରି ବ୍ୟକ୍ତିଙ୍କୁ ମଧ୍ୟ କେବେ ବି ଖାଲି ହାତରେ ଫେରାଇବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଆପଣମାନେ ମୋର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଯଦି ଆପଣମାନେ ମୋର ଏହି ଭିଡ଼ିଓରୁ କିଛି ବି ଶିକ୍ଷଣୀୟ କଥା ଶିଖିପାରିଥିବେ, ତେବେ ଦୟାକରି ମୋର ଚ୍ୟାନେଲ ସ୍ୱର୍ଣ୍ଣରିତୁ ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରିବେ ଏବଂ ତା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିତ ଲେଖିବେ। ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଛୋଟିଆ ଲାଇକ୍ଟିଏ କରିବେ। ଭଲରେ ରୁହନ୍ତୁ ଆପଣମାନେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ମୋର ପ୍ରାର୍ଥନା। ନମସ୍କାର ଦର୍ଶକ ବନ୍ଧୁ।